ଏ ଘଟଣା ବହୁତ ରୋଚକ ଏବଂ ସମ୍ବେଦନଶୀଳ, ଯାହାକି ଆମର ଭାଜପା କାର୍ଯ୍ୟକର୍ତ୍ତାଙ୍କ ଠାରୁ ଆମେ କିଛି ସୂଚନା ପାଇଲୁ ଯେ ବିଗତ ଦିନରେ ତଥା 2019 ସାଧାରଣ ନିର୍ବାଚନରେ ହିନ୍ଦୋଳ ବିଧାନସଭାରୁ ଅଶୋକ ନାୟକ, ଯିଏକି ଭାଜପା ଟିକେଟରେ ନିର୍ବାଚନ ଲଢ଼ିଥିଲେ ଏବଂ 18,000 ଭୋଟରେ ହାରିଥିଲେ ଏବଂ ଏହାପରେ ସେ ମଧ୍ୟ ଶାସକ ଦଳରେ ଜଏନ୍ କରିଥିଲେ ଏବଂ ଏକ ବିବୃତି ରଖିଥିଲେ ପ୍ରେସରେ ଯେ ସେ ଭାଜପା ଦଳରେ ଭୁଲବଶତଃ ଯୋଗ ଦେଇଥିଲେ ଏବଂ ବର୍ତ୍ତମାନ ସେ ନିଜର ପରିବାର ତଥା ନିଜସ୍ୱ ଦଳକୁ ଫେରି ଆସିଛନ୍ତି। ସେ ବର୍ତ୍ତମାନ ଭାଜପା କାର୍ଯ୍ୟକର୍ତ୍ତାଙ୍କ ସହିତ ଲିଆସନରେ ଅଛନ୍ତି ଏବଂ ତାଙ୍କୁ ଅପିଲ କରୁଛନ୍ତି କି ସେ ତାଙ୍କ ତରଫରୁ ସ୍ୱର ଉତ୍ତୋଳନ କରନ୍ତୁ, ଯାହାଦ୍ୱାରା କି ସେ ଭାରତୀୟ ଜନତା ପାର୍ଟି ତରଫରୁ ପୁଣି ଥରେ ବିଧାୟକ ଟିକେଟ ପାଇପାରିବେ। ତେବେ ଏଥିମଧ୍ୟରେ ଆମେ ମଧ୍ୟ ଆପଣଙ୍କୁ ଜଣାଇଦେବାକୁ ଚାହୁଁଛୁ ଯେ 2019 ପରେ ଯେତେବେଳେ ସେ ନିର୍ବାଚନ ହାରିଲେ, ଶାସକ ଦଳକୁ ଗଲେ, ସେତେବେଳକୁ ସେ ବହୁତ କିଛି ଭାଜପା କାର୍ଯ୍ୟକର୍ତ୍ତାଙ୍କ ସଂସ୍ପର୍ଶରେ ଆସିଯାଇଥିଲେ, ଯାହାର ଫାଇଦା ସିଏ ନେଇ ଦେଇଥିଲେ ଶାସକ ଦଳଙ୍କୁ ଗତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ। ଏବଂ ଏହାର ଫଳାଫଳ ମଧ୍ୟ କାହାକୁ ଅଜଣା ନୁହେଁ। ଭାଜପା ଦଳ ପାଇଁ ବେଶ କ୍ଷତି ପହଞ୍ଚାଇଛନ୍ତି ସିଏ। ତେଣୁ ଯାହାକୁ ନେଇକି ଆମେ ରାଜ୍ୟ ସଭାପତି ଶ୍ରୀ ମନମୋହନ ସାମଲଙ୍କୁ ଆଜି ଏକ ରିପ୍ରେଜେଣ୍ଟେସନ ଦେଇଥିଲୁ ଆମେ ଓଡ଼ାପଡ଼ା ଏବଂ ହିନ୍ଦୋଳ ଜିଲ୍ଲା ପରିଷଦ କ୍ୟାଣ୍ଡିଡେଟ୍ ମାନେ। ଏବଂ ସେଥିରେ ଆମର ମୁଖ୍ୟ ବିଷୟବସ୍ତୁ ରହୁଛି ଯେ ଅଶୋକ ନାୟକଙ୍କୁ ଦଳ ଏଣ୍ଟରଟେନ୍ ନ କରୁ, ତାଙ୍କୁ ପୁନଶ୍ଚ ଦଳରେ ଯୋଗ ଦେବା ପାଇଁ ସୁଯୋଗ ନ ଦଉ ଏବଂ ଟିକେଟ ତ ବହୁତ ଦୂରର କଥା, କାହିଁକି ନା ବିଗତ ଦିନରେ ସେ ଦଳର କାର୍ଯ୍ୟକର୍ତ୍ତାଙ୍କ ବିରୋଧରେ ବେଶ ମନୋମାଳିନ୍ୟ ସୃଷ୍ଟି କରିଥିଲେ, ଦଳକୁ ବିଭାଜିତ କରିଥିଲେ। ତେଣୁ ସେ ଭୁଲ ଏବଂ ଆଉ ଥରେ ଯେମିତି ନ ହଉ। ଏବଂ ଏଇଟା ବେଶ ଆପଣ ଅନୁଭବ କରିପାରିବେ, ଯେତେବେଳେ ଆମେ ଦେଖିବାକୁ ପାଇଲୁ କି ସେ ନିଜର ଫେସବୁକ୍ ପୋଷ୍ଟ ଗୁଡ଼ାକରୁ ଶାସକ ଦଳ ସହିତ ସେ ଯେଉଁ ନିର୍ବାଚନରେ ପ୍ରଚାରରେ ସାହାଯ୍ୟ କରିଥିଲେ। ଏବଂ ଏଟା ମଧ୍ୟ କହିବା ଠିକ୍ ହେବ କି ସେ ହିନ୍ଦୋଳ ଏନ୍ଏସି ଇଲେକ୍ସନ ଏବଂ ତ୍ରିସ୍ତରୀୟ ପଞ୍ଚାୟତ ରାଜ ଇଲେକ୍ସନରେ ସେ ଷ୍ଟାର ପ୍ରଚାରକ ଥିଲେ। ତେବେ ସେ ସବୁ ଫଟୋଜ ଏବଂ ଭିଡ଼ିଓ ସେ ନିଜ ଫେସବୁକ୍ ଆଇଡିରୁ ଡିଲିଟ୍ କରିଦେଇଛନ୍ତି ଏବଂ ନିଜ ଅଞ୍ଚଳରେ ସେ ଯେଉଁ ସବୁ ଶାସକ ଦଳ ସହିତ ହୋର୍ଡିଂ ଲଗେଇଥିଲେ, ସେଟାକୁ ବି ସେ କାଢ଼ି ଦେଇଛନ୍ତି। ତେଣୁ ଏହିସବୁ ବିଷୟବସ୍ତୁକୁ ବିଚାରକୁ ନେଇ ଆମେ ଆଜି ରାଜ୍ୟ ସଭାପତିଙ୍କୁ ଏକ ରିପ୍ରେଜେଣ୍ଟେସନ ଦେଇଛୁ, ତାଙ୍କୁ ପୁନଶ୍ଚ ଦଳରେ ଏଣ୍ଟରଟେନ୍ ନ କରିବା ପାଇଁ। ଏବଂ ଆଗାମୀ ଦିନରେ ମଧ୍ୟ ଆମେ ରାଜ୍ୟ ର ଦାୟିତ୍ୱରେ ଥିବା ସୁନୀଲ ବଂଶଲଙ୍କୁ ଟ୍ୱିଟ୍ କରି ଜଣାଇବୁ ଏବଂ କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମଧ୍ୟ ଟ୍ୱିଟ୍ କରି ଜଣାଇବୁ। ଏବଂ ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ମଧ୍ୟ ଆପଣମାନଙ୍କ ଦ୍ୱାରା କହିବାକୁ ଚାହୁଁଛୁ ଯେ ଅଶୋକ ନାୟକଙ୍କ ସହିତ କୌଣସି ପ୍ରକାର ଲିଆସନରେ ନ ରୁହନ୍ତୁ, କାହିଁକି ନା ଦଳକୁ ବହୁତ କ୍ଷତି ପହଞ୍ଚାଇଛନ୍ତି ଏବଂ ଆଗାମୀ ଦିନରେ ଯେମିତି ସେ ଭୁଲ ଆଉ ଦ୍ୱିତୀୟ ଥର ନ ହୁଏ। ଏବଂ ଯଦି ଆମେ ଯେସବୁ ରିପ୍ରେଜେଣ୍ଟେସନ ଦେଇଛୁ, ୟାକୁ ଦୃଢ଼ତାର ସହିତ ଗ୍ରହଣ ନ କରାଯାଏ, ତେବେ ଆନ୍ଦୋଳନ ଆହୁରି ତୀବ୍ରତର ହେବ। ଆମେ ଅଶୋକ ନାୟକକୁ ବିରୋଧ କରିକି ଆପ୍ଲିକେସନଟି ଆମେ ରାଜ୍ୟ ସଭାପତିଙ୍କୁ ଦେଇଛୁ। କ'ଣ ଆପଣଙ୍କର ଦାବି କ'ଣ ରହିଛି? ଅଶୋକ ନାୟକଙ୍କୁ ଦଳରେ ନ ମିଶାଇବା ପାଇଁ ଏଇଟା ଆମର ଗୋଟେ ଲକ୍ଷ୍ୟ ଅଛି। ତ କାରଣଟା କ'ଣ? କାରଣ ଆମେ ତ ଅଶୋକ ନାୟକଙ୍କର ବର୍ତ୍ତମାନର କାର୍ଯ୍ୟକଳାପକୁ ନେଇକି ଆମେ ଯାହା ଜାଣିପାରୁଛୁ ଏବଂ ଅନ୍ୟ କାର୍ଯ୍ୟକର୍ତ୍ତାମାନେ ମଧ୍ୟ ଆମକୁ ଫୋନ କରି କହୁଛନ୍ତି କି ଅଶୋକ ନାୟକଙ୍କର ଦଳ ପ୍ରତି ଆଗ୍ରହ ଅଛି ଏବଂ ସେ ଦଳକୁ ଆଗମନ କରୁଛନ୍ତି। କିନ୍ତୁ ଗତ ଥର ଗତ ପଞ୍ଚାୟତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସେ ଦଳ ପାଇଁ ବହୁତ କ୍ଷତି ପହଞ୍ଚାଇଛନ୍ତି। ସେଥିପାଇଁ ଆମେ ଭାବୁଛୁ ସେ ଦଳକୁ ନ ଆସିବା ପାଇଁ ଭଲ ଏବଂ ଦଳ ପାଇଁ ସେ ଯେଉଁ ବିଶ୍ୱାସଘାତକତା କରିଛନ୍ତି, ସେଥିପାଇଁ ତାଙ୍କୁ ଦୂରରେ ରଖିବାଟା ଦଳ ପାଇଁ ଭଲ। ଆଚ୍ଛା, ଯଦି ଦଳକୁ ଆସିଯାଆନ୍ତି? ନିଶ୍ଚିତ ଭାବରେ ବିରୋଧ ହବ। ଆଚ୍ଛା, ଆପଣ ତ ଆପଣଙ୍କୁ ମିଶେଇକି ଆଉ ପାଞ୍ଚ ଜଣ ଦସ୍ତଖତ କରିଛନ୍ତି ସେ ଚିଠିରେ, ସେ ସଂକ୍ରାନ୍ତରେ କ'ଣ କହିବେ? ନିଶ୍ଚିତ ଭାବରେ ଆମେ ସମସ୍ତେ ଏକମତ ହେଇକି ସେଇ ଆପ୍ଲିକେସନଟି ଦେଇଛୁ। ଆଚ୍ଛା, ଆଗାମୀ କାର୍ଯ୍ୟପନ୍ଥା କ'ଣ ଗ୍ରହଣ କରିବେ ବୋଲି ଚିନ୍ତା କରିଛନ୍ତି? ଭାବୁଛୁ ଏଇ ଆପ୍ଲିକେସନଟା ପାଇଁ ଦଳ ନିଶ୍ଚିତ ଭାବରେ ଉତ୍ତମ ପଦକ୍ଷେପ ନେବ ଏବଂ ଆମେ ଭାବିଛୁ ୟା ପରେ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏବଂ ସୁନୀଲ ବଂଶଲଙ୍କୁ ଏ ବିଷୟରେ ଜଣାଇବୁ।